ଏବେ ଆସନ୍ତୁ ଯିବା ଆମର ସାହିତ୍ୟ ସୃଜନୀ କ୍ଲବକୁ ଏବଂ ସେଥିପାଇଁ ଦେଖିବା ପିଲାମାନଙ୍କର ହାତ ତିଆରି କିଛି ଫଟୋଚିତ୍ର ଏବଂ ମ୍ୟାମଙ୍କର ମତାମତ ନେଇ ଦେଖିବା ପିଲାମାନେ କ'ଣ କେମିତି କରିଛନ୍ତି। ତାହେଲେ ଆସନ୍ତୁ। ଏହି ବିଦ୍ୟାଳୟ ସ୍ତରୀୟ ଯେଉଁ ଉତ୍ସବ ପାଳନ କରାହେଉଛି ତାର ନାଁ ହେଉଛି ଭାଷା ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ। ଏଥିରେ ଆମେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଆଉ ଭାଷା ଓ ସାହିତ୍ୟକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ହିଁ ଆମେମାନେ ଏଇ ଯେଉଁ କ୍ଲବ ବା ସାହିତ୍ୟ ସୃଜନୀ କ୍ଲବଟା ଗଠନ କରିଛୁ। ଏଥି ଅଧୀନରେ ଥିବା ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କ ନିଜସ୍ୱ ଗୋଟେ ପୁସ୍ତକ ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ରଖାଯାଇଛି ମୋ କଥା ମୋ କାହାଣୀ ବା ଯାହାର ଶୀର୍ଷକ ଅଛି ମୋ କଥା ମୋ କାହାଣୀ। ସେମାନେ ପ୍ରତ୍ୟେକ ପିଲା ଗୋଟେ ଗୋଟେ ପୁସ୍ତକ ପ୍ରସ୍ତୁତ କରିଛନ୍ତି। ସେଥିରେ ସେମାନେ ନିଜସ୍ୱ ଗଳ୍ପ ଚିତ୍ର ଓ କବିତାକୁ ସ୍ଥାନ ଦେଇଛନ୍ତି, ଯାହାକୁ ଏଠି ପ୍ରଦର୍ଶନ ପାଇଁ ରଖାଯାଇଛି। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ ଯେଉଁ ପୁସ୍ତକ ପୂର୍ବରୁ ଚୟନ କରିଥିଲେ ସେ ପୁସ୍ତକକୁ ଏଠି ରଖାଯାଇଛି ଓ ତାହାର ସମୀକ୍ଷାକୁ ବା ସେ ଯେଉଁ ପିଲାମାନେ ଯେଉଁ ସମୀକ୍ଷା କରିଛନ୍ତି ସେ ପୁସ୍ତକକୁ ପଢ଼ିକି ତାହା ମଧ୍ୟ ଏଠାରେ ରଖାଯାଇଛି। ତ ଏଥିଦ୍ୱାରା ଛାତ୍ରଛାତ୍ରୀ ମଧ୍ୟ ଯେଉଁ ପ୍ରତିଭାଟା ଲୁଚି ରହିଛି ସେଟା ବାହାରକୁ ଆସିବ। ତା ସହିତ ସେମାନଙ୍କ ଭାଷା ପ୍ରତି ଆନ୍ତରିକତା ବୃଦ୍ଧି ପାଇବ, ଯେଉଁଟାକି ଏବେ କମିଯାଇଛି। ତ ଦେଖନ୍ତୁ ସ୍ପେଶିଆଲି ଆପଣଙ୍କୁ ମ୍ୟାମ୍ ଧନ୍ୟବାଦ ଦେବୁ ଯେ ଆପଣଙ୍କ ସହାୟତା ବିନା ଏଗୁଡ଼ା କିଛି ହେଇପାରିନଥାନ୍ତା। ତ ଆପଣ ବହୁତ ସହଯୋଗ କରିଛନ୍ତି ପିଲାଙ୍କୁ ଆମେ ପିଲାଙ୍କ ଠାରୁ ମତାମତ କରି ଜାଣିପାରୁଛୁ।